ଶ୍ରୀ ଗୁରୁ ଶରଣ ଭାଗବତରୁ ପଦେ କଥା। ଜନ୍ମ ହୋଇଲେ ନିଶ୍ଚେ ମରି, ସଂସାର ନୁହେଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ଏମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ। ଜନ୍ମ ହୋଇଲେ ନିଶ୍ଚେ ମରେ, ଏହା ଏକ ନିରାଟ ସତ୍ୟ। ସଂସାର ନୁହେଁ କାହାରି, ଏ ସଂସାର କେବେ କାହାର ହେଇଛି ନା ହବ କିଛି ନାହିଁ। ବୃକ୍ଷର ତଳେ ଯେହ୍ନେ ଆସେ, ପଥୁକି ବିଶ୍ରାମନ୍ତି ବସି। ଯେମିତି ଜଣେ ବାଟୋଇ କିଛି ସମୟ ପାଇଁ ଗଛର ଛାଇର ଆଶ୍ରୟ ନିଏ, ଠିକ୍ ସେପରି ଆମର ଏ ସଂସାର ଘର ପରିବାର ସବୁ ସ୍ନେହ ପ୍ରେମ ଦିନେ ନଷ୍ଟ ହେଇଯିବ, କେହି କାହାର କାର୍ଯ୍ୟରେ ଆସିବ ନାହିଁ। ଏମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର, କେହି ନାହିଁ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା। ଆଜି ଯାଏ କେହି ଏ ସତ୍ୟକୁ ଟାଳି ପାରି ନାହାନ୍ତି। ଜନ୍ମ ମରଣ ଏ ଚକ୍ର ଭିତରେ ସମସ୍ତଙ୍କୁ ଦିନେ ନା ଦିନେ ଆସିବାକୁ ହେବ ହିଁ ହେବ। ଶ୍ରୀ ଗୁରୁ ଶରଣ।